ମାମା ହେଲେ ତୁ ମୁଁ ସବୁବେଳେ ବାବାଙ୍କୁ ଖୋଜେ ମୋ ପାଟିରୁ ବାବା ବାହାରେ ସେ ବାବା କାହିଁକି ନା ବାବା ହଉଛନ୍ତି ମୋ ପାଇଁ ସବୁ କିଛି ଦୁଃଖରେ ବାବା ସୁଖରେ ବାବା ସବୁବେଳେ ବାବା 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 ଛୁଟି ପଡ଼ିଲେ ସିନା ମାମାଙ୍କୁ କିଏ ଖୋଜେ ମୁଁ କିନ୍ତୁ ଖୋଜେ ମୋ ବାବାଙ୍କୁ କାହିଁକି ନା ମାମା ମନ କାନିରେ ମୁଁ କେବେ ମୁହ ପୋଛିନି ମା କୋଳରେ କେବେ ମୁଁ ଶୋଇନି ସତ କହିବାକୁ ଗଲେ ମା ବିଷୟରେ ମୁଁ ବିନ୍ଦୁ ବିଷୟ କେବେ ଜାଣିନି କେମିତି ଜାଣିଲୁ ତୁ ମୁଁ ପୁରା ତୋ ମାମା ତମେ ମୋ ମାମା କେମିତି ତମେ ମୋ ମାମା ତମେ କଣ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଛ ତମେ